ଜୀବନ ପଛେ ଲୋକେ ପଡ଼ିଥାଉ ଜଗତ ଉଦ୍ଧାର ଜଗତ ଉଦ୍ଧାର ହେ ମହାବାହୁ ଜଗତ ଉଦ୍ଧାର ହେ କ୍ଷୀର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନୀ ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ ଆଖି ଦେଲୁନି କି ଲୁହ ଦେଲୁନି ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ ଏକଥା ଏବେ ମୁଁ ବୁଝିଗଲିଣି ହୋ ଏକଥା ଏବେ ମୁଁ ବୁଝିଗଲିଣି ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା ଅନ୍ଧାର କଳାରେ ତୋତେ ଦେଖୁଛି ରେ କାଳିଆ ସୁନା ସେ ଆଖି ଥାଇ କି ଲାଭ ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିବି ହୋ ତୋ କଳା ବଦନ ଦିନେ ଦେଖିବି ଦେବଦାସୀ ନାଚ ବୁଡ଼ି ଗଲା କି ତା ପାଦ ଘୁଙ୍ଗୁର ଛିଣ୍ଡି ଗଲା କି ଭାଙ୍ଗିଏ ନିରବତା ଓ ଦିଏ ସତ କଥା ଖାଲି ମୋ କାନ